ଆଶ୍ୱସ୍ତି ଭବ ୟୁଟ୍ୟୁବ୍ ଚ୍ୟାନେଲର ଭଲ କଥା ଭଲ ପନ୍ଥା କାର୍ଯ୍ୟକ୍ରମକୁ ସମସ୍ତଙ୍କୁ ସ୍ୱାଗତ। ଆଜି ମୁଁ ଏଇ ଭିଡ଼ିଓରେ ନେଇ ଆସିଛି ଗୋଟିଏ ସୁନ୍ଦର ବିଷୟ, ଯାହାକି ପାଠ କିପରି ଶୀଘ୍ର ଏବଂ ସହଜରେ ମନେ ରହିବ। ଏଥିପାଇଁ ମୁଁ ଆପଣମାନଙ୍କ ପାଖରେ 10ଟି ଟିପ୍ସ ପହଞ୍ଚେଇବି, ଯାହାକୁ ପ୍ରୟୋଗ କଲେ ପ୍ରତ୍ୟେକ ବିଦ୍ୟାର୍ଥୀ ଏବଂ ଶିକ୍ଷାର୍ଥୀ ସଫଳତାର ଶୀର୍ଷ ସୀମାରେ ପହଞ୍ଚି ପାରିବେ। ତାହେଲେ ଆଉ ଡେରି ନ କରି ଆମେ ଏହି 10ଟି କୌଶଳକୁ ଜାଣିବା। ପ୍ରଥମଟି ହେଲା ନିୟମିତ ବିଦ୍ୟା ଅଧ୍ୟୟନ କରିବା, ଅର୍ଥାତ୍ ପ୍ରତିଦିନ ଆମେ କୌଣସି କ୍ଲାସ୍ ବି ମିସ୍ ନ କରି ସବୁଦିନ ବିଦ୍ୟାଳୟକୁ ଯାଇ ବିଦ୍ୟା ଅଧ୍ୟୟନ କରିବା। ଦ୍ୱିତୀୟଟି ହେଲା ପଢ଼ା ସମୟରେ ମନ ସ୍ଥିର ରଖିବା। ପଢ଼ା ସମୟରେ ମନକୁ ଅସ୍ଥିର କଲେ ଆମେ ସମ୍ପୂର୍ଣ୍ଣ ଭାବରେ ଜିନିଷଟାକୁ ଜାଣିପାରନ୍ତି ନାହିଁ ଏବଂ ଯିଏ ବି ଆଟେଣ୍ଟିଭ୍ ରହେ ବା ଏକାଗ୍ରତାର ସହିତ ପ୍ରତ୍ୟେକ ବିଷୟକୁ ପଢ଼େଇବା ସମୟରେ ବୁଝିଥାଏ, ଶୁଣିଥାଏ ଏବଂ ତାକୁ ନିଜର ମାନସ ପଟରେ ସାଇତି ରଖିଥାଏ, ସେଇ ପିଲାଟି ହିଁ ଆଗକୁ ଯିବାର ଅଧିକ ସମ୍ଭାବନା ଥାଏ। ତେଣୁ ପାଠପଢ଼ା ସମୟରେ ମନକୁ ଅସ୍ଥିର ନ କରି ଏକାଗ୍ରତାର ସହିତ ପ୍ରତ୍ୟେକ ଜିନିଷକୁ ବୁଝିବା ଉଚିତ। ତୃତୀୟଟି ହେଉଛି ଯାହା ବିଦ୍ୟାଳୟରେ ପଢ଼ାଯାଉଛି, ଯେଉଁଦିନ ଯେତିକି ପିରିୟଡ଼ରେ ଯେଉଁ ବିଷୟ ବି ପଢ଼ାଯାଉଛି ତାକୁ ଘରେ ଯାଇକି ପୁନରାବୃତ୍ତି କରିବା, ଅର୍ଥାତ୍ ପ୍ରତ୍ୟେକ ଦିନର ପାଠପଢ଼ାକୁ ଘରେ ଆଉଥରେ ଯାଇକି ରିଭାଇଜ୍ କରିବା। ଚତୁର୍ଥଟି ହେଉଛି ଛୁଟି ଦିନରେ ପ୍ରତ୍ୟେକ ବହିର ପ୍ରତି ବିଷୟକୁ ପଢ଼ିବା। ଯାହା ଆମେ ଅନ୍ୟ ଦିନ ସମୟ ପାଆନ୍ତି ନାହିଁ, ସ୍କୁଲରୁ ଯାଇକି ପଢ଼ିବା ପାଇଁ ଟ୍ୟାକ୍ସ ଥାଏ। ତେଣୁ ଆମେ ଯେତିକି ବିଷୟ ବି ପଢ଼ାଯାଇଛି ପ୍ରଥମ ବିଷୟଠାରୁ ଆରମ୍ଭ କରି ଛୁଟି ଦିନମାନଙ୍କରେ ତାକୁ ଆଉଥରେ ରିଭାଇଜ୍ କଲେ ତାହା ଆମର ବହୁଦିନ ପର୍ଯ୍ୟନ୍ତ ଶିକ୍ଷଣଟା ଆମର ଦୀର୍ଘସ୍ଥାୟୀ ହୋଇଥାଏ। ତେଣୁ ଆମେ ପ୍ରତିଦିନ ଯେଉଁ ବିଷୟକୁ ନ ପଢ଼ି ପାରୁଛନ୍ତି ସମୟ ଅଭାବରୁ, ଛୁଟି ଦିନରେ ଆମେ ତାକୁ ପୁଣି ଥରେ ପ୍ରତି ବିଷୟକୁ ଆଖି ପକାଇବା। ପଞ୍ଚମଟି ହେଉଛି ଯେଉଁ ବିଷୟ କଷ୍ଟ ଲାଗୁଛି ତାକୁ ଅଧିକ ସମୟ ଦେବା। ଏହି କ୍ଷେତ୍ରରେ ମୁଁ କହିବାକୁ ଚାହିଁବି, ଅଧିକାଂଶ ପିଲା ଯେଉଁ ବିଷୟ କଷ୍ଟ ଲାଗେ ତାଠାରୁ ଦୂରେଇ ରହନ୍ତି, ଅର୍ଥାତ୍ ତାକୁ ଅବହେଳା କରିଥାନ୍ତି, ଯାହାଫଳରେ କି ସେଇଟା ତାଙ୍କ ମନରେ ଗୋଟେ ଭୟ ସୃଷ୍ଟି କରିଥାଏ। ସେ ବିଷୟରେ ନିଜର ଦକ୍ଷତା ପ୍ରଦର୍ଶନ କରିବାରେ ସେମାନେ ଅକ୍ଷମ ହୁଅନ୍ତି। ତେଣୁ ଯେଉଁ ବିଷୟଟି କଷ୍ଟ ଲାଗୁଛି ତାକୁ ବାରମ୍ବାର ଅସାଧ୍ୟକୁ ସାଧନ କଲା ଭଳି ବାରମ୍ବାର ପଢ଼ିବା, ଲେଖିବା ଏବଂ ବାରମ୍ବାର ବୁଝିବା ଦ୍ୱାରା ସେ କଷ୍ଟ ଜିନିଷଟା ବି ସହଜ ହୋଇଯାଏ। ଷଷ୍ଠଟି ହେଉଛି ଆବଶ୍ୟକତା ନଥିଲେ ଟ୍ୟୁସନ୍ ଯିବା ନାହିଁ। ଅଧିକାଂଶ ବର୍ତ୍ତମାନ ପରିସ୍ଥିତିରେ ବହୁତ ଭଲ ପଢ଼ୁଥିବା ପିଲା ବି ଟ୍ୟୁସନ୍ ହେଉଛନ୍ତି, ପାଠପଢ଼ାରେ ଦୁର୍ବଳ ଥିବା ପିଲା ବି ଟ୍ୟୁସନ୍ ହେଉଛନ୍ତି। କିନ୍ତୁ ଯେଉଁମାନଙ୍କର ଷ୍ଟାଣ୍ଡାର୍ଡ଼ ଭଲ ଅଛି, ଯେଉଁ ଶ୍ରେଣୀରେ ପଢ଼ୁଛନ୍ତି ସେଇ ଶ୍ରେଣୀର ଦକ୍ଷତା ଯଦି ତାଙ୍କ ପାଖରେ ରହିଛି ପାଠପଢ଼ା ଉପରେ, ସେମାନେ ଟ୍ୟୁସନ୍ ଯାଇକି ଅଯଥାରେ ସମୟ ନଷ୍ଟ ନ କରିକି ସେଇ ବିଷୟକୁ ଘରେ ବାରମ୍ବାର ଅଭ୍ୟାସ କରିବା ଦ୍ୱାରା ଏବଂ ଚେଷ୍ଟା କରିବା ଦ୍ୱାରା ନିଜର ପ୍ରଚେଷ୍ଟାରେ ସେ ଆହୁରି ଅଧିକ ଆଗକୁ ଯାଇଥାନ୍ତି। ଟ୍ୟୁସନ୍ ଯାଇକି ସ୍କୁଲ ଯାଇକି ସମୟ ତାଙ୍କୁ ହୁଏନି ସେଇ ବିଷୟକୁ ଆଉଥରେ ପଢ଼ିବା ପାଇଁ। ତେଣୁ ସେମାନେ ହାଲିଆ ହୋଇଯାଆନ୍ତି, ପାଠପଢ଼ା ପ୍ରତି ତାଙ୍କର ସ୍ପୃହା କମିଯାଏ। କିନ୍ତୁ ଯେଉଁମାନଙ୍କର ଷ୍ଟାଣ୍ଡାର୍ଡ଼ ଭଲ ଅଛି, ମୋ ମତରେ ସେମାନେ ଆଦୌ ଟ୍ୟୁସନ୍ ଯିବା ଦରକାର ନାହିଁ। ଯାହା ବି ସ୍କୁଲରେ ପଢ଼ା ହେଲା ତାକୁ ଘରେ ଯାଇକି ରିପିଟ୍ କଲେ ସେତିକି ଯଥେଷ୍ଟ ହୋଇଯିବ। ସପ୍ତମଟି ହେଉଛି ନ ବୁଝିପାରୁଥିବା ବିଷୟକୁ ଭୟ ନ କରି ଶ୍ରେଣୀରେ ପଚାରିବା। ଯେଉଁ ବିଷୟ ଆମେ ଓଭରଅଲ୍ ପିଲାମାନଙ୍କୁ ପଚରାଯାଏ, ବୁଝିପାରିଲ କି ନାହିଁ କ୍ଲାସ୍ରେ ପଢ଼ଉଥିବା ସାର୍ମାନେ ପଚାରନ୍ତି ଏବଂ ଯେଉଁ ପିଲା ବୁଝିଛନ୍ତି ହଁ ମାରନ୍ତି, ନ ବୁଝିଥିବା ପିଲା ବି କେତେ ହଁ ମାରିଦିଅନ୍ତି। କିନ୍ତୁ ଯଦି ନ ବୁଝିପାରୁଛ ତାହେଲେ ଭୟ ନ କରି ସେଇ ବିଷୟକୁ ଯଦି ଠିଆ ହେଇକି ବୁଝିବା ପାଇଁ ଆଉଥରେ ସାର୍ଙ୍କୁ ରିକ୍ୱେଷ୍ଟ କର, ତାହେଲେ ସେ ବି ବୁଝେଇଦେବେ ଏବଂ ତୁମକୁ ଆହୁରି ସରଳ ହୋଇପାରିବ ଏବଂ ବୋଧଗମ୍ୟ ହୋଇପାରିବ। ଅଷ୍ଟମଟି ହେଉଛି ସମୟର ସଦୁପଯୋଗ କରିବା। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଜିନିଷ ହେଉଛି ସମୟର ସଦୁପଯୋଗ। କାରଣ ସମୟର ମୂଲ୍ୟ ଯିଏ ନ ବୁଝିଛି ଜୀବନରେ ସେ କେବେ ଆଗକୁ ଯାଇପାରି ନାହିଁ। ପ୍ରତ୍ୟେକ ମୁହୂର୍ତ୍ତ ମଣିଷ ଜୀବନ ପାଇଁ ମୂଲ୍ୟବାନ। ତା ମାନେ ନୁହେଁ ଯେ ଆମେ ଦିନରାତି 24 ଘଣ୍ଟା କେବଳ ପାଠ ପଢ଼ିବା, ସେ କଥା ମୁଁ କହୁନି। କିନ୍ତୁ ଆମେ
ଯେଉଁ ସମୟରେ ଯେଉଁ କାମ କରିବା କଥା, ପଢ଼ିବା ସମୟରେ ପଢ଼ିବା, ଖେଳିବା ସମୟରେ ଖେଳିବା, ଖାଇବା ସମୟରେ ଖାଇବା, ଶୋଇବା ସମୟରେ ଶୋଇବା ଏବଂ କୌଣସି ସମୟ ଅଧିକାଂଶ ପିଲା ଅଛନ୍ତି କୁସଙ୍ଗ ସଙ୍ଗରେ ପଡ଼ି ସମୟକୁ ବର୍ବାଦ କରିଦିଅନ୍ତି, ପରୀକ୍ଷା ବେଳକୁ ବ୍ୟସ୍ତ ବିବ୍ରତ ହୁଅନ୍ତି ଏବଂ କୌଣସି କୋର୍ସ ତାଙ୍କର ସରେ ନାହିଁ, ତେଣୁ ସେମାନେ ପରୀକ୍ଷାରେ ଭଲ କରିପାରନ୍ତି ନାହିଁ। ଯଦି ଆମେ ପ୍ରଥମରୁ ବର୍ଷ ଆରମ୍ଭରୁ ପ୍ରତି ବିଷୟକୁ କଭର କରି ପଢ଼ି ପଢ଼ି ରିଭାଇଜ୍ କରି ଯିବା, ତାହେଲେ ଆମକୁ ପରୀକ୍ଷାଟା କିଛି କଷ୍ଟ ଲାଗିବନି, ଛାନିଆ ହେବାନି ଏବଂ ସବୁ ବିଷୟ ଉପରେ ଆମର ଅଗାଧ ଦକ୍ଷତା ରହିବ। ଆମେ ପରୀକ୍ଷାକୁ ଅତି ସ୍ମୁଥଲି ହ୍ୟାଣ୍ଡେଲ୍ କରିପାରିବା, ଯାହାଫଳରେ କି ଭଲ ରେଜଲ୍ଟ ବି ହେବ। ନବମଟି ହେଉଛି ଆଦର୍ଶ ଦିନଚର୍ଯ୍ୟାର ଅଭ୍ୟାସ କରିବା। ଆମେ ଅଧିକାଂଶ ପିଲା ଅଛନ୍ତି ରାତି 12ଟା 1 ପର୍ଯ୍ୟନ୍ତ ପଢ଼ିବେ, ସକାଳ 8ଟା 9ଟାରେ ଉଠିବେ। କିନ୍ତୁ ନା, ଆମେ ଯଦି ଶୀଘ୍ର ଶୋଇବା, ଶୀଘ୍ର ଉଠିବା, ସେଇଟା ଆମ ଶରୀର ପାଇଁ ଭଲ, ମନ ପାଇଁ ଭଲ। ତେଣୁ କୁହାଯାଇଛି, ଇଂଲିଶରେ ଗୋଟେ ପ୍ରୋଭର୍ବ କୁହାଯାଇଛି ଯେ ଆର୍ଲି ଟୁ ବେଡ୍ ଆର୍ଲି ଟୁ ରାଇଜ୍ ମେକ୍ସ ଏ ମ୍ୟାନ୍ ହେଲ୍ଦି ୱେଲ୍ଦି ଆଣ୍ଡ ୱାଇଜ୍। ତେଣୁ ଆମେ ଶୀଘ୍ର ଶୋଇବା ଏବଂ ଶୀଘ୍ର ଉଠିବା। ଶୀଘ୍ର ଉଠିକି ବି ଆମେ 5ଟାରୁ ଉଠିକି ବି 4ଟା ରାତିରୁ ଉଠିକି ବି ପଢ଼ିପାରିବା, ଯାହାଫଳରେ କି ଆମର ଗୋଟେ ଶୃଙ୍ଖଳିତ ଜୀବନର ଅଭ୍ୟାସ କରିବା ଦ୍ୱାରା ଆମ ଦେହ ମନ ସବୁକିଛି ସୁସ୍ଥ ରହିବ। ଦେହ ଖରାପ ହେଲେ କଥାରେ ଅଛି, ଶରୀର ମାଧ୍ୟମ ଖଳୁ ଧର୍ମ ସାଧନମ୍। ଆମେ ଯଦି ଶରୀର ଅସୁସ୍ଥ ହୁଏ, ତାହେଲେ ଆମେ କୌଣସି କାମ ଠିକରେ କରିପାରିବା ନାହିଁ। ତେଣୁ ଗୋଟିଏ ଆଦର୍ଶ ଦିନଚର୍ଯ୍ୟାର ଅଭ୍ୟାସ କରିବା ଦ୍ୱାରା ଆମେ ଶାରୀରିକ ଏବଂ ମାନସିକ ସବୁ କ୍ଷେତ୍ରରେ ଆମେ ଆଗ ଧାଡ଼ିରେ ରହିପାରିବା। 10ମଟି ହେଉଛି ପଢ଼ିଥିବା ବିଷୟକୁ ବସ୍ତୁକୁ ଶୋଇବା ପୂର୍ବରୁ ମନେ ପକାଇବା। ଏଇଟା ସବୁଠାରୁ ଗୋଟେ ଭଲ ଅଭ୍ୟାସ, ଯାହା ଆମେ ଦିନ ଯାକରେ ପଢ଼ିଲେ, ସ୍କୁଲରେ ପଢ଼ା ହେଉ କିମ୍ବା ଆମେ ଘରେ ଯାହା ରିଭାଇଜ୍ କଲେ, କ'ଣ ସବୁ ପଢ଼ିଛନ୍ତି, ଶୋଇଲା ବେଳେ ତାକୁ ଟିକେ ସକାଳୁ ସନ୍ଧ୍ୟାବେଳ ପର୍ଯ୍ୟନ୍ତ, ରାତି ପର୍ଯ୍ୟନ୍ତ ଆମର ପାଠ ପଢ଼ାର ଗୋଟିଏ ମନ ଭିତରେ, ମାନେ ମାଇଣ୍ଡରେ ତାକୁ ରିକଲ୍ କରିବା ଦ୍ୱାରା ସେଇଟା ଆମେ ତାପରେ ନିଦ ହୋଇଯିବ ଏବଂ ସେଇଟା ସମୟଟାରେ ଯାହା ଆମର ମନ ଭିତରେ ରହିଗଲା, ସେ ଗୋଟେ ଦୀର୍ଘ ଦିନ ପର୍ଯ୍ୟନ୍ତ ତାକୁ ଆମେ ଭୁଲି ପାରିବା ନାହିଁ, ଯାହାଫଳରେ କି ଆମେ ପାଠପଢ଼ା କ୍ଷେତ୍ରରେ ବହୁତ ଆଗକୁ ଯାଇପାରିବା। ଏଇ ଯେଉଁ 10ଟି କୌଶଳ ମୁଁ କହିଲି, ମୋର ଅନୁଭୂତି ଏବଂ ଅଭିଜ୍ଞତାରୁ ମୁଁ ଏହାକୁ ଆପଣମାନଙ୍କ ସହିତ ସେୟାର କରୁଛି। ଆପଣ ଏହାକୁ ନିଶ୍ଚିତ ପ୍ରତ୍ୟେକ ବିଦ୍ୟାର୍ଥୀ, ଶିକ୍ଷାର୍ଥୀ ଜୀବନରେ ପ୍ରୟୋଗ କରନ୍ତୁ। ନିଶ୍ଚିତ ଭାବରେ 100% ଆପଣ ସକ୍ସେସ୍ ହୋଇପାରିବେ, ଏଇ ଆଶା ମୁଁ ରଖୁଛି। ତେଣୁ ଯଦି ଏଇ ଭିଡ଼ିଓଟି ଆପଣମାନଙ୍କ ପାଇଁ କିଛି ମୂଲ୍ୟବାନ ବୋଲି ମନେ କରନ୍ତି, ତାହେଲେ ସାଙ୍ଗସାଥିମାନଙ୍କ ସହିତ ସେୟାର କରିବେ ଏବଂ ଆଉ କ'ଣ ସବୁ ଶିକ୍ଷା କ୍ଷେତ୍ରରେ ଆଗକୁ ଯିବାରେ ଆପଣମାନଙ୍କୁ ସହାୟକ ହେବ ଯଦି କମେଣ୍ଟରେ ଜଣାଇବୁ, ମୁଁ ଆଗାମୀ ଭିଡ଼ିଓରେ ଆପଣମାନଙ୍କ ସହିତ ତା ବିଷୟରେ ନିଶ୍ଚିତ ଭାବରେ ଆଲୋଚନା କରିବି। ଆଶା କରୁଛି ମୋର ଏଇ ଚ୍ୟାନେଲକୁ ସମସ୍ତେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବେ ଏବଂ ଆଗକୁ ଶିକ୍ଷା ସମ୍ବନ୍ଧୀୟ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବାରେ ମୁଁ ଆପଣମାନଙ୍କ ସେବାରେ ରହିବି। ରହୁଛି, ନମସ୍କାର।